ସୁସ୍ଥ ରହିବା ଏବଂ ପୋଷଣଯୁକ୍ତ ଖାଦ୍ୟ ଖାଇବା ପାଇଁ ଆମେ ସବୁବେଳେ ଚିନ୍ତା କରିଥାଉ। ତେବେ ଆମ ଶରୀର ପାଇଁ କେତେ ନ୍ୟୁଟ୍ରିସନ୍ ଆବଶ୍ୟକତା ରହିଛି ଏବଂ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ଉପଯୁକ୍ତ ନ୍ୟୁଟ୍ରିସନ୍ ମିଳିବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ନ୍ୟୁଟ୍ରିସନ୍ ଏକ୍ସପର୍ଟ ୟାସ୍ମିନ୍ ହବିବ ମ୍ୟାମ୍। ତାଙ୍କ ସହିତ କଥା ହେବା। ମ୍ୟାମ୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ରହିବ, ଉତ୍ତମ ସ୍ୱାସ୍ଥ୍ୟ ବା ଫିଟ୍ ରହିବା ପାଇଁ ଆମେ କ'ଣ କରିବା ଜରୁରୀ? ଦେଖ, ମଣିଷର ଖାଦ୍ୟ ତ ନିତ୍ୟାନ୍ତ ଆବଶ୍ୟକ। ଆମେ ଯେଉଁ ଖାଦ୍ୟ ଖାଉ, ନ୍ୟୁଟ୍ରିସନ୍ କହିଲେ କ'ଣ? ନ୍ୟୁଟ୍ରିସନ୍ ମାନେ ନରିଶମେଣ୍ଟ। ନରିଶମେଣ୍ଟ ମାନେ ଆମେ ଯେଉଁ ଖାଦ୍ୟ ଖାଉଛୁ, ଆମ ମାନେ ଇଏ ଭାଷାରେ କହିଲେ ଦେହରେ ଲାଗିବା, ଦେହରେ ଲାଗିବା। ତ ଆମେ ଯଦି ଯେଉଁ ଖାଦ୍ୟଟା ଖାଉଛେ, ଖାଦ୍ୟ ଭିତରେ ଯାହା ଯାହା ନ୍ୟୁଟ୍ରିସନ୍, ଯେମିତି ଆମେ ନ୍ୟୁଟ୍ରିସନ୍କୁ ଛଅ ଭାଗରେ ବିଭକ୍ତ କରିଛେ, ଯେମିତି କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍, ଯେଉଁଟାକି ହେଲା ମ୍ୟାକ୍ରୋନ୍ୟୁଟ୍ରିଏଣ୍ଟ, ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟରେ ହେଲା ଭିଟାମିନ୍, ମିନେରାଲ, ୱାଟର, ଫାଇବର, ଏସବୁ ହେଲା ମାଇକ୍ରୋନ୍ୟୁଟ୍ରିଏଣ୍ଟ। ତ ଆମେ ଯଦି ଗୋଟେ ବାଲାନ୍ସ ଡାଏଟ୍ ଖାଇବା ଜଣେ ମଣିଷ, ତାହେଲେ ଏଇଟା ଆମେ ଆମର ସ୍ୱାସ୍ଥ୍ୟ, ମାନେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମର ବାଲାନ୍ସ ଡାଏଟ୍ ଗୋଟେ ଦରକାର। ତ ଏଇଟା ତ ହେଲା ନ୍ୟୁଟ୍ରିସନ୍। ଆମେ ନ୍ୟୁଟ୍ରିସନ୍ରେ ଆମେ କେଉଁ କେଉଁ ଜିନିଷ ଆଡ଼୍ କରିବା, ଆମର ଥାଳିଟାରେ କେଉଁ କେଉଁ ଜିନିଷ ରହିବ, ଯାହାକି ଆମର ସ୍ୱାସ୍ଥ୍ୟକୁ ଠିକ୍ ରଖିବ, ରୋଗ ଆସିବନି। ଡେଲି ରୁଟିନରେ କେଉଁ କେଉଁ ସବୁ ଖାଦ୍ୟ ଖାଇବା କଥା, କେଉଁ ଖାଦ୍ୟ ଗୁଡ଼ିକ ସବୁ ଆଭଏଡ୍ କରିବା କଥା? ଫାର୍ଷ୍ଟ ତ ମୁଁ କହିବି, ଡେଲି ରୁଟିନରେ ଆପଣ ଘର ଖାଦ୍ୟ ହିଁ ଖାଆନ୍ତୁ। ଘର ଖାଦ୍ୟ ସବୁଠୁ ସୁଷମ ଆଉ ସ୍ୱାସ୍ଥ୍ୟକର, କାରଣ ଆମେ ଭଲ ପରିବେଶରେ ଧୋଇକି, ଭଲ ଅଏଲ୍ ବ୍ୟବହାର କରିକି ଆମେ ଖାଦ୍ୟ ପ୍ରସ୍ତୁତ କରୁ। କିନ୍ତୁ ଆମେ ଯଦି ବାହାରେ ଜଙ୍କ ଫୁଡ଼୍ ଯେଉଁ ଦେଖୁ, ବହୁତ ଆଟ୍ରାକ୍ଟିଭ୍ ଲାଗେ, କଲର୍, ସ୍ମେଲ୍ ଏସବୁ ଦେଖିକି ଆମେ ଖାଇଦେଉ, ସେଇଟା ଆମ ସ୍ୱାସ୍ଥ୍ୟ ପକ୍ଷେ ଭଲ ନାହିଁ। ତ ଆମେ ଘର ଖାଦ୍ୟ ଖାଇବା। ଘର ଖାଦ୍ୟରେ ଆମେ ଯାହା ଆମର ପିଲାଦିନରୁ ଆମର ବାପା, ମା, ଜେଜେ, ଆଈ ଖୁଏଇକି ଆସିଛନ୍ତି, ଭାତ, ଡାଲି, ଯେମିତି ଆମର ଭାତ ହଉ, ରୁଟି ହଉ କି ମିଲେଟ୍ସ ହଉ, ଏଇସବୁ ଗ୍ରେନ୍ସ ହୁଏ। ଏଇ ଗ୍ରେନ୍ସରେ ଆମେ କାର୍ବୋହାଇଡ୍ରେଟ୍ ଥାଏ। ଏଇ ଗ୍ରେନ୍ସରେ ଆମେ ଆମିନୋ ଏସିଡ୍, ଯେଉଁ ପ୍ରୋଟିନ୍ କହନ୍ତି, ସେଇଟା କିଛିଟା ପ୍ରୋଟିନ୍, ଆମିନୋ ଏସିଡ୍ ସେଥିରେ ମିଳେ, ଆଉ କିଛିଟା ପ୍ରୋଟିନ୍ ନଥାଏ, ଆମିନୋ ଏସିଡ୍ସ ନଥାଏ, ଯେଉଁ ଆମିନୋ ଏସିଡ୍ସଟା ଡାଲିରେ ଥାଏ। ତ ଆମକୁ ଶିଖା ହେଇଛି ଭାତରେ ଡାଲି ଗୋଳେଇକି ଖାଇବ। ତ ଆମେ ଏବେ ସିନା ସାଇନ୍ସ ପଢ଼ିଲା ପରେ ଆମେ ଜାଣିଲେ ଯେ ଏଇଟା କ'ଣ ପାଇଁ, କିନ୍ତୁ ଆମର ସମସ୍ତେ ବଡ଼ମାନେ କହିକି ଆସିଛନ୍ତି ଭାତରେ ଡାଲି ଗୋଳେଇକି ଖାଇବ। ତ ଆମେ ଗ୍ରେନ୍ସରେ ଯେତେବେଳେ ପଲସେସ୍, ଡାଲି ମାନେ ପଲସେସ୍, ଯାହା ବି ଡାଲି ଗୋଳେଇକି ଖାଉ, ତାହେଲେ ଏଇଟା ଗୋଟେ କମ୍ପ୍ଲିଟ୍ ପ୍ରୋଟିନ୍ ଆମ ବଡ଼ିକୁ ଯାଏ। ତା ସହିତ ଆମେ ସେଥିରେ ଯାହା ବି ଭେଜିଟେବୁଲ୍, ଶାଗ ସବଜି ଯାହା ବି ଖାଇଲେ, ସେଥିରେ ଆମର ମିନେରାଲ, ଭିଟାମିନ୍ ସବୁ ଆମ ବଡ଼ିକୁ ଗଲା। ପାଣି ପିଇଲେ ତ ଆମର ଗୋଟେ ଫୁଲ୍ ବାଲାନ୍ସ ଡାଏଟ୍ ହେଇଗଲା। ଯେମିତି ଛୋଟ ଛୁଆ ହଉ, ଛୋଟ ଛୁଆ ପ୍ରାୟ ଯେଉଁମାନଙ୍କ ଅତି ଇନଫାଣ୍ଟ, ସେମାନେ ଖାଲି କ୍ଷୀର ଖାଆନ୍ତି, କିନ୍ତୁ ମା କ୍ଷୀରରେ ପୁରା ଭରପୁର ପରିମାଣରେ ସବୁ ଜିନିଷ ବାଲାନ୍ସଡ ହେଇକି ଥାଏ, ସେଥିପାଇଁ ତାଙ୍କୁ ଦରକାର ପଡ଼େନି। ଧୀରେ ଧୀରେ ଯେତେବେଳେ ଛୁଆଟି ବଡ଼ ହୁଏ, 6 ମାସ, 8 ମାସ, ବର୍ଷିକିଆ ହୁଏ, ସେତେବେଳେ ତାକୁ ପୁଣି ଆମେ ଖାଇବା ଦେବା ଷ୍ଟାର୍ଟ କରୁ। ସେତେବେଳେ ଆମେ ତାକୁ ଧୀରେ ଧୀରେ କ'ଣ କରୁ, ଡାଲି ପାଣି, ଭାତ ଚକଟିକି କି ଟିକେ ଆପୁଲ ଚକଟିକି ଏମିତି ଆମେ ତାକୁ ଦଉ। ତ ଧୀରେ ଧୀରେ ତାର ଯେଉଁ ଡେଭଲପ୍, ତାର ଯେଉଁ ଇଣ୍ଟେଷ୍ଟାଇନ୍, ଗଟ୍ ହେଲ୍ଥ ଯାହାକୁ କହନ୍ତି, ସେଇଟା ଧୀରେ ଧୀରେ ଡେଭଲପ୍ ହୁଏ। ଆଉ ସବୁବେଳେ ପିଲାକୁ ସବୁ ଆପଣ ଯାହା ଘରେ ଖାଦ୍ୟ କରୁଛନ୍ତି, ତାକୁ ଟିକେ ଟିକେ ଦେବେ, ତାହେଲେ ତାର ଗଟ୍ ହେଲ୍ଥଟା ଡେଭଲପ୍ ହେବ। ସେ ଯେତେବେଳେ ଆଉ ଟିକେ ବଡ଼ ହେଇଯିବ, ସ୍କୁଲ ଯିବା ଆରମ୍ଭ କରିବ, ସେତେବେଳେ ଆପଣ ତାକୁ ଘର ଖାଦ୍ୟ ଦେଲେ ତାକୁ ଭଲ ଲାଗିବ, ସେ ଘର ଖାଦ୍ୟ ଖାଇବ, ବାହାର ଖାଦ୍ୟ ପାଇଁ ଇଣ୍ଟରେଷ୍ଟେଡ୍ ହେବନି। ଆପଣ ଆଗରୁ ଜଣେ ଟିଚର ଥିଲେ। ଟିଚରସିପ୍ରୁ ନ୍ୟୁଟ୍ରିସନ୍ ଏକ୍ସପର୍ଟ, ଏ ପ୍ରତି ଆଗ୍ରହ କାହିଁ ବଢ଼ିଲା ନା କାହାଠୁ ପ୍ରେରଣା ପାଇଥିଲେ? ଦେଖ, ଆଗ୍ରହ ମୋର ପିଲାଦିନରୁ ଥିଲା ଖାଦ୍ୟ ସାଇନ୍ସ ପ୍ରତି। ମୁଁ ସାଇନ୍ସ ଗ୍ରାଜୁଏଟ୍, ତ ମୋର ସାଇନ୍ସ ପ୍ରତି ତ ଥିଲା। ତାପରେ ମୁଁ ଟିଚରସିପ୍ ସେଇ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ହିଁ କରୁଥିଲି। ତାପରେ କିଛିଟା ଘଟଣା ଏମିତି ହେଲା, ଅନଆଭଏଡେବୁଲ୍ ଯାହାକୁ କହନ୍ତି, ମୋର ଜବ୍ଟା କ୍ୱିଟ୍ କରିବାକୁ ପଡ଼ିଲା। ଆଉ ମୁଁ ସେତେବେଳେ ମାନେ ମେଡ଼ିକାଲ ଇସ୍ୟୁ ଏମିତି ହେଇ ଯାଇଥିଲା, ଯେଉଁଥିରେ କି ମୁଁ ଜବ୍ ଛାଡ଼ିଲି ଆଉ ମୁଁ କିଛି ଦିନ ଘରେ ରହିଲି। ଘରେ ରହିଥିବା ମଧ୍ୟରେ ମୁଁ ଅନୁଭବ କଲି ଯେ ହେଲ୍ଥଟା କେତେ ଇମ୍ପୋର୍ଟାଣ୍ଟ। ତା ଆଗରୁ ମୁଁ ବି ସମସ୍ତଙ୍କ ଭଳିଆ ମୁଁ କେବେ ବି ହେଲ୍ଥ ପ୍ରତି ଏତେ ଧ୍ୟାନ ଦେଉନଥିଲି। କିନ୍ତୁ ମୁଁ ଯେତେବେଳେ ମେଡ଼ିକାଲ ଇସ୍ୟୁରେ ପଡ଼ିଲି ଏତେ ଦିନ, ତାପରେ ମୋ ରିଏଲାଇଜେସନ୍ ହେଲା କି ନାଇଁ ନାଇଁ, ହେଲ୍ଥଟା ବହୁତ ଇମ୍ପର୍ଟାଣ୍ଟ, ସେଇଟା ହିଁ ସବୁଠୁ ଜରୁରୀ। ତାପରେ ମୁଁ ଏଇ ନ୍ୟୁଟ୍ରିସନ୍ ଉପରେ କୋର୍ସ କଲି, ଇଗ୍ନୋରୁ କୋର୍ସ କଲି ଆଉ ମୋର ପ୍ରଫେସନ୍ ଚେଞ୍ଜ କରିକି ନ୍ୟୁଟ୍ରିସନିଷ୍ଟ ହେଲି। ମ୍ୟାମ୍, ଆମେ ଦେଖିଛୁ କିଛି କିଛି ଲୋକଙ୍କର ହଠାତ୍ ୱେଟ୍ ଗେନ୍ ହେଇଯାଏ, ୱେଟ୍ ଲସ୍ ବି ହେଇଯାଏ। ତ ଏଇଟା ମୁଖ୍ୟ କାରଣ କ'ଣ? ଦେଖ, ଯଦି ୱେଟ୍ ଗେନ୍ କଥା କହିବି, ଯଦି ଜଣଙ୍କର ହଠାତ୍ ପିସିଓଡି ହେଇଗଲା, ଯେମିତି ଝିଅମାନଙ୍କର ପିସିଓଡି ହେଇଯାଏ, ପିରିୟଡ଼୍ସ ଟାଇମ୍ରେ ହୁଏନି, ମୁହଁରେ ଟିକେ ଟିକେ ହେୟାରି ଆସିଯାଏ, ତ ସେ ସେ ଟାଇମ୍ରେ ୱେଟ୍ ଗେନ୍ ବି ହୁଏ। ସେମିତି ଥାଇରଏଡ଼୍ ଯଦି କାହାକୁ ହେଇଗଲା, ଥାଇରଏଡ଼୍ ଯଦି ହେଲା, ହଠାତ୍ ୱେଟ୍ ଗେନ୍ ହେଇଯିବ। ତ ସେଥିପାଇଁ ଯଦି ହଠାତ୍ ୱେଟ୍ ଗେନ୍ ଜଣଙ୍କର ହେଇଯାଇଛି, ତାହେଲେ ଟେଷ୍ଟ କରାନ୍ତୁ, ବ୍ଲଡ୍ ଟେଷ୍ଟ କରାନ୍ତୁ, ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ସେ ଜାଣିପାରିବେ ଆପଣଙ୍କ ଥାଇରଏଡ଼୍ ହେଇଛି କି ପିସିଓଡି ଅଛି କି କି ପ୍ରୋବ୍ଲେମ୍ ଅଛି। ସେମିତି କିଛି ମେନୋପଜ୍ ଯେଉଁ ହୁଏ, ମାନେ 45 ଏବଭ୍ ଯେଉଁ ଲେଡ଼ିଜ୍ ଥାଆନ୍ତି, ସେମାନଙ୍କର ପିରିୟଡ଼୍ସ ବନ୍ଦ ହେଇଯାଏ। ବନ୍ଦ ହେଲା ପରେ ସେମାନଙ୍କର ହଠାତ୍ ୱେଟ୍ ଗେନ୍ ହେଇଯାଏ। ସେଇ ସମୟରେ ଯଦି ଧ୍ୟାନ ନ ଦିଅନ୍ତି, ସେତେବେଳେ ଯେତେବେଳେ ୱେଟ୍ ଗେନ୍ ହେଇଯାଏ, ତାପରେ ବୋନ୍ ପ୍ରୋବ୍ଲେମ୍ ଆରମ୍ଭ ହୁଏ, ଆଣ୍ଠୁଗଣ୍ଠି ସବୁ ଦରଜ ହୁଏ, ଧୀରେ ଧୀରେ ସେମାନଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ଟ ହେଇଯାଏ। ଆଉ ଯେହେତୁ ବହୁତ ସମୟ ବସି ରହିବା ଦ୍ୱାରା ଆହୁରି ବେଶୀ ୱେଟ୍ ଗେନ୍ ହେଇଯାଏ। ତ ୱେଟ୍ ଲସ୍ ଯେଉଁ ପଚାରିଲ, ୱେଟ୍ ଲସ୍ ଆଇଦର ତମର ରକ୍ତହୀନତା ହେଇଗଲା, କାହାର ମାନେ ଆରବିସି କମ୍ ହେଇଗଲା, ତ ସେ କ୍ଷେତ୍ରରେ କିମ୍ବା କୌଣସି ଡିଜିଜ୍ ଭିତରେ, ବଡି ଭିତରେ, ଆମେ ତ ଜାଣିନେ, ଉପରକୁ ଦେଖାଯାଉନି କ'ଣ ଡିଜିଜ୍ ଅଛି। ତ ଯଦି ବଡି ଭିତରେ କିଛି ଡିଜିଜ୍ ଆରମ୍ଭ ହେଇଛି, ସେଇଟା ହେଇପାରେ, ଆମେ ଯଦି ଇଗ୍ନୋର କରିଦେବା, କ୍ୟାନ୍ସର ବି ହେଇଯାଇପାରେ। ତ ସେଇଥିପାଇଁ ଯଦି ହଠାତ୍ ଜଣଙ୍କର ୱେଟ୍ ଲସ୍ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ପରୀକ୍ଷା କରନ୍ତୁ। କାରଣ ଡାଇବେଟିସ୍ ହେଲେ ବି ୱେଟ୍ ଲସ୍ ହୁଏ, ମସଲ୍ ଲସ୍ ହୁଏ। ନହେଲେ ଯଦି ୱେଟ୍ ଲସ୍ର ବିଭିନ୍ନ ପ୍ରକାରର କାରଣ ଥାଏ। ଆପଣ ଥରେ ଯାଇକି ସବୁ ଯଦି ଆପଣଙ୍କର ଇୟରଲି ଗୋଟେ ଚେକଅପ୍, ଫୁଲ୍ ବଡି ଚେକଅପ୍ କରିବେ, ତାହେଲେ ଜାଣିପାରିବେ ଯେ ବଡି ଭିତରେ କ'ଣ ଚେଞ୍ଜେସ୍ ହେଉଛି। ତାହେଲେ ଯାଇକି ସେଇ ଅନୁସାରେ ପ୍ରତିକାର କରିପାରିବେ। ଯଦି ଦେଖିବା କି ମ୍ୟାମ୍, ଯେ ସାଧାରଣତଃ ମହିଳାଙ୍କ ମଧ୍ୟରେ ରକ୍ତହୀନତା ଏବଂ ଆଇରନ୍ ଡେଫିସିଏନ୍ସି ଦେଖାଯାଏ, ତ ସେଥିପାଇଁ କିଛି ନିରାକରଣ ଅଛି? ନିଶ୍ଚିତ ଭାବରେ ନିରାକରଣ ତ ଅଛି। ମାନେ ଯଦି ରକ୍ତହୀନତା ହୁଏ, କାରଣ ବହୁତ ଲେଡ଼ିଜଙ୍କର ହେଭି ବ୍ଲିଡ଼ିଂ ହେଇଥାଏ ଆଉ ସେଇଟା ଗୋଟେ ତ ନିଶ୍ଚିତ ଭାବରେ ମେନ୍ କଜ୍। ଆଉ ଲେଡ଼ିଜ୍ ମାନେ ପ୍ରାୟ ନିଜର ଯେଉଁ ବାଲାନ୍ସ ଡାଏଟ୍ ପ୍ରତି ଏତେ ଧ୍ୟାନ ଦିଅନ୍ତିନି। ମୁଁ ବି ନିଜେ ବି ଗୋଟେ ମା, ମୁଁ ବି ଜାଣିଛି, ଯଦି ପିଲାମାନେ କିଛି ଖାଦ୍ୟ ଛାଡ଼ିଦେଲେ ତ ଆମେ ଫ୍ରିଜରେ ରଖିଦେଉ। ପୁଣି ତାକୁ ମା ମାନେ, ଏଇଟା କାହିଁକି ଫିଙ୍ଗା ହେବ, କଷ୍ଟ କରିକି କରିଛି, ଖାଇଦେବା। ତ ଏଇଭଳିଆ ଯେଉଁ ଗୋଟେ ମେଣ୍ଟାଲିଟି ରହେ କି ହଁ, ଏଇ ଜିନିଷଟା କାହିଁ ଫିଙ୍ଗିଦେବା, ଖାଇଦେବା, ତ ବାଲାନ୍ସ ଡାଏଟ୍ ଖାଇପାରନ୍ତିନି। ତ ସେଇଥିପାଇଁ କ'ଣ ହୁଏ, ବାଲାନ୍ସ ଡାଏଟ୍ ନ ଖାଇବାରୁ ତାଙ୍କର ରକ୍ତହୀନତା ଆରମ୍ଭ ଷ୍ଟାର୍ଟ ହେଇଯାଏ। ଯଦି କହିବା ମ୍ୟାମ୍, ଆମେ ଅଛି ଯେଉଁମାନେ ସବୁ ନନଭେଜ୍ ଖାଆନ୍ତି, ତାଙ୍କୁ ବଡିକୁ ଯେତିକି ପ୍ରୋଟିନ୍ ଦରକାର ସେତିକି ଆବଶ୍ୟକ ମିଳିଯାଏ। ଆଉ କିନ୍ତୁ ଯେଉଁମାନେ ଭେଜିଟେରିଆନ୍, ତ ସେମାନେ କେଉଁ ସବୁ ଖାଦ୍ୟ ଖାଇଲେ ତାଙ୍କ ବଡିକୁ ବି ସେମ୍ ପ୍ରୋଟିନ୍ ମିଳିପାରିବ? ଦେଖ, ପ୍ରୋଟିନ୍ ଏମିତି ସୋର୍ସ ଯେଉଁଟା ଆନିମାଲ୍ ପ୍ରୋଟିନ୍, ଆମେ ଜାଣିଲେ ଅଣ୍ଡା ହଉ, ଚିକେନ୍ ହଉ, ଏଇସବୁ ଜିନିଷରେ ଆମେ ଡାଇରେକ୍ଟ ପ୍ରୋଟିନ୍ ପାଇବା ଆଉ ସେଇଟା ପୁରା 80% ପ୍ରୋଟିନ୍ ପାଇଯାଉଛେ। ଯଦି ଯେଉଁ ଲୋକ ପୁରା ଭେଜିଟେରିଆନ୍ ଅଛି, ସେମାନେ କିଛି ଖାଉନାହାନ୍ତି, ତ ତାଙ୍କ ପାଇଁ ବି ଅଛି। ଯେମିତି ଆମର ପଲସେସ୍, ପଲସେସ୍ରେ ଡାଲି ଜାତୀୟ ଜିନିଷ, ଡାଲିର ଏନି ଡାଲି, ହରଡ଼ ଡାଲି ଖାଇପାରିବେ, ମୁଗ ଡାଲି ଅଛି, ଆପଣ ରାଜମା ଖାଇପାରିବେ, ଛୋଲା ଖାଇପାରିବେ। ଏଇ ବିଭିନ୍ନ ପ୍ରକାର ଡାଲି ଜାତୀୟ ଜିନିଷରେ ପ୍ରୋଟିନ୍ ଥାଏ। ତା ଛଡ଼ା ଯେଉଁ ଯଦି ଭିଗାନ୍ ନାହାନ୍ତି, ତାହେଲେ କ୍ଷୀରର ଯେଉଁ ଜିନିଷ, ଯେମିତି ପନିର ଖାଇପାରିବେ କିମ୍ବା ସୋୟାବିନ୍, ସୋୟାବିନ୍ ଜାତୀୟ ଜିନିଷ, ମାନେ ସୋୟାବିନ୍ର ବି ସେମିତି ପନିର ଭଳିଆ ଆସେ, ସେଟାକୁ ଟୋଫୁ କହନ୍ତି, ତାକୁ ବି ଖାଇପାରିବେ, ସୋୟା ମିଲ୍କ ପିଇପାରିବେ। ଏଇ ସବୁ ଜିନିଷ ଯେଉଁଟା ପ୍ଲାଣ୍ଟ ବେସ୍ଡ ଅଛି, ଏଥିରେ ଭରପୁର ପ୍ରୋଟିନ୍ ଥାଏ। ତ ବାଲାନ୍ସ କରିବା ପାଇଁ ପିଇପାରିବେ, ଖାଇପାରିବେ। ଯଦି ଆପଣ ମାନେ ଆଥଲେଟ୍ ଅଛନ୍ତି, ମାନେ ବହୁତ 4-5 ଘଣ୍ଟା ଆପଣଙ୍କର ୱାର୍କଆଉଟ୍ କରିବାକୁ ପଡ଼ୁଛି, ବହୁତ ସମୟ କରୁଛନ୍ତି, ଆପଣଙ୍କୁ ବେଶୀ ପ୍ରୋଟିନ୍ ଦରକାର, ତାହେଲେ ପ୍ରୋଟିନ୍ ଯେଉଁଟା କି ଆସୁଛି, ପ୍ରୋଟିନ୍ ସେକ୍ ଯେଉଁଟା ଆସୁଛି, ଯେଉଁମାନେ ଜିମିଂ କରୁଛନ୍ତି, ବହୁତ ସମୟ କରୁଛନ୍ତି, 4-5 ଘଣ୍ଟା ଜିମିଂ କରୁଛନ୍ତି, ଆଥଲେଟ୍ ଅଛନ୍ତି, ସେମାନଙ୍କର ପାଇଁ we protein ଆସୁଛି। ତାକୁ ଆପଣ ଡକ୍ଟରର କନସଲଟେସନ୍ ନେଇକି we protein ଖାଇପାରିବେ। ଆଉ ଯଦି ନର୍ମାଲ ଲୋକ ଅଛନ୍ତି, ଆମ ଭଳିଆ ବେଶୀ କାମ ନାହିଁ, ଡେସ୍କ ଜବ୍ ଅଛି ବସିକି, ତାହେଲେ ଯେଉଁ ଡାଲି ଜାତୀୟ ଜିନିଷ, ସୋୟାବିନ୍ ଆଉ ପନିରରୁ ପାଇପାରିବେ। ଆପଣ ମହିଳାଙ୍କ ପାଇଁ ଗୋଟେ ଜିମ୍ ଖୋଲିଛନ୍ତି ଆଉ ଆପଣଙ୍କ ଝିଅମାନେ ବି ଅଛନ୍ତି। କେମିତି କ'ଣ ମେଣ୍ଟେନ୍ କରନ୍ତି, ଯେତେବେଳେ ଜିମ୍ରେ ବି ଏପଟେ ଲୋକଙ୍କୁ ଆପଣ ସମୟ ଦେଉଥିବେ, ସେପଟେ ପିଲାମାନଙ୍କୁ ବି ସମୟ ଦେବାକୁ ପଡ଼ୁଥିବ ପାଠପଢ଼ାରେ? କେମିତି କ'ଣ ମେଣ୍ଟେନ୍ କରନ୍ତି? ଦେଖ, ମୁଁ ସେଇ କଥା କହିବି ଯେ ମୁଁ ଗୋଟେ ଟାଇମ୍ରେ ହାଉସ୍ ୱାଇଫ୍ ଥିଲି ଆଉ ମୋ ଫ୍ୟାମିଲିକୁ ରେଜ୍ କରିଛି ଫାର୍ଷ୍ଟ। ମୋ ପିଲାମାନେ ବଡ଼ ହେଇଗଲେଣି, ସମସ୍ତେ ଜବ୍ରେ ଅଛନ୍ତି। ତ ବର୍ତ୍ତମାନ ମୋ ଉପରେ ସେମାନେ ଡିପେଣ୍ଡେଣ୍ଟ ନୁହନ୍ତି, ଇଣ୍ଡିପେଣ୍ଡେଣ୍ଟ ହେଇଗଲେଣି। ବର୍ତ୍ତମାନ ମୁଁ ଫୁଲି ଫୋକସ୍ ମୋ କାମରେ ଦେଇପାରୁଛି। ଆଉ ଜିମ୍ ଲେଡ଼ିଜ୍ ଓନ୍ଲି ଏଇଥିପାଇଁ କରିଛି ମୁଁ, କାରଣ ଜିମ୍ ତ ବହୁତ ଅଛି ଭୁବନେଶ୍ୱରରେ, ଏମିତି ନାହିଁ, କିନ୍ତୁ ଯେଉଁଠି ପୁଅମାନେ ଯାଆନ୍ତି, ମୁଁ ପୁଅମାନଙ୍କ ଏଗେନଷ୍ଟ ନୁହଁ, ପୁଅମାନେ ଯେଉଁଠି ଯାଆନ୍ତି, ଝିଅମାନେ ସେଠି ଏତେ କମ୍ଫର୍ଟେବୁଲ୍ ହେଇପାରନ୍ତିନି। ତ ଯେତେବେଳେ ଛୋଟ ୟଙ୍ଗଷ୍ଟର ଯେଉଁମାନେ ଅଛନ୍ତି, 20 ବର୍ଷ ଭିତର ଝିଅ, ସେମାନଙ୍କ କଥା ଅଲଗା। ଯେଉଁମାନେ 40 45ର ମହିଳାମାନେ ଅଛନ୍ତି, ସେମାନେ ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରନ୍ତିନି ପୁଅମାନଙ୍କ ପାଖରେ ଯାଇକି ସେଠି ଜିମ୍ କରିବା ପାଇଁ। ତ ସେ ଏଇଠି ଆମର ଅଲ୍ ଲେଡି ଟ୍ରେନର ଅଛନ୍ତି, ଯେଉଁମାନେ କି ହେଲ୍ପ କରନ୍ତି। ସେମାନେ କମ୍ଫର୍ଟେବଲି ଲେଡ଼ିଜ୍ ମାନେ, ଆମର ଏଇଠି 65 ଇୟର୍ସର ଲେଡ଼ିଜ୍ ବି ଆସୁଛନ୍ତି ଜିମ୍ କରିବା ପାଇଁ। ତ ସେଥିପାଇଁ ସେମାନେ ନିଜକୁ ଗୋଟେ ପରିବାର ଭଳିଆ ଭାବୁଛନ୍ତି। ଏଠି ଆସୁଛନ୍ତି, କନସଲଟେସନ୍ ନେଉଛନ୍ତି, ତ ତାଙ୍କୁ ଗୋଟେ ଫ୍ୟାମିଲି ଭଳିଆ ଫିଲିଂ ହେଉଛି। ତାଙ୍କୁ ଏଠି କମ୍ଫର୍ଟ କମ୍ଫର୍ଟ ଜୋନ୍ ଅଛି। ଯେମିତିକି ମ୍ୟାମ୍, ଆମେ ଶୁଣିଛେ କି ଛୋଟ ଛୁଆମାନେ ବେଶୀ ସ୍ୱାସ୍ଥ୍ୟକର ଏବଂ ଉତ୍ତମ ଖାଦ୍ୟ ଖାଇବା ପସନ୍ଦ କରନ୍ତିନି, କାରଣ ଏବେ ଜଙ୍କ ଫୁଡ୍ ଆସୁଛି ଏବଂ ସେଗୁଡ଼ିକ ସେମାନେ ପସନ୍ଦ କରୁଛନ୍ତି, ଯାହାଦ୍ୱାରା କି ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଉଛି। ଯଦି ଆମେ କହିବା, କେଉଁ କେଉଁ ଖାଦ୍ୟ ସବୁ ଖାଇବା ଦ୍ୱାରା ବା ପିଲାଙ୍କର କେମିତି ଗୋଟେ ଖାଦ୍ୟ ପ୍ରତି ଇଣ୍ଟରେଷ୍ଟ ବଢ଼ିପାରିବ, କ'ଣ କେମିତି କ'ଣ ଖାଦ୍ୟ ଦେବା ଦ୍ୱାରା? ଏଇ ଯେଉଁ ପିଲାଙ୍କର ଅଭ୍ୟାସଟି ବର୍ତ୍ତମାନ ଡେଭଲପ୍ କରିଛି, ଏଥିପାଇଁ ବଡ଼ମାନେ ଦାୟୀ, କାରଣ ପ୍ୟାରେଣ୍ଟସ୍ ମାନେ ଦାୟୀ। ଆଜିକାଲି ଯେଉଁ ମୁଁ ଖାଲି ମା କହିବିନି, ବାପା ମା ସମସ୍ତେ ଲେଜି ହେଇଯାଇଛନ୍ତି ପ୍ରାୟ। ସମସ୍ତେ ୱାର୍କିଂ ଆଉ ଦିନ ଯାକ 8 ଘଣ୍ଟା କାମ କରିକି ଅଫିସରେ ଆସିଲା ପରେ କାହାର ଇଚ୍ଛା ନଥାଏ ଯେ ପୁଣି ଯାଇକି ରୋଷେଇ କରିବା, ଖୁଆଇବା। ତ ଇଜି ଅପସନ୍ ହେଉଛି ଯେଉଁ ଇ କମର୍ସର ଯେଉଁ ଜୋମାଟୋ, ସ୍ୱିଗି, ସାଙ୍ଗେ ସାଙ୍ଗେ ମଗେଇଦେଲେ, 20 ମିନିଟ୍ରେ ଆସି ପହଞ୍ଚିଗଲା, ଖୁଆଇଦେଲେ। ତ ଏଥିରେ କ'ଣ ହେଉଛି, ଏମାନେ ତ ସେ ଖାଦ୍ୟ ତ ଯାହା ପ୍ରସ୍ତୁତ ହେଉଛି ସେମାନେ ହିଁ ଜାଣନ୍ତି, କିନ୍ତୁ ପିଲାଙ୍କୁ ପ୍ରପର୍ ଡାଏଟ୍ ମିଳୁନି। ପିଲାମାନେ ଯେଉଁଟାକି ପିଲାମାନେ ତ ଜାଣିନାହାନ୍ତି ନା ନ୍ୟୁଟ୍ରିସନ୍ କ'ଣ, ଆମ ବଡ଼ିକୁ କେଉଁଟା ଭଲ, ଆମ ଆଖି ଭଲ ରହିବ କି ଯାହା, ସେଠି ପିଲା ତ ଜାଣିନି, କିନ୍ତୁ ମା ଜାଣିଛି। ତ ମା ଯଦି ଚାହିଁବ ତା ପିଲାଟିକୁ ସୁସ୍ଥ ରଖିବା ପାଇଁ, ସେ ଟିକେ ପରିଶ୍ରମ କରିକି, ଟିକେ ପ୍ଲାନିଂ କରିକି ପିଲାକୁ ଗୋଟେ ମାନେ ଘର ଖାଦ୍ୟ ଖୁଆଇ ପାରିବ। ମାନେ ଯେମିତି ଆପଣ ସକାଳୁ ପିଲା ଆପଣଙ୍କର ବାହାରିବ, ଆପଣ ସକାଳୁ ଉଠିକି ପ୍ରିପେୟାର କରନ୍ତୁନି, ରାତିରୁ ଭାବିକି ଚିନ୍ତା କରିକି ରଖନ୍ତୁ କି ମୁଁ କାଲି ସକାଳେ କ'ଣ ଦେବି। ଆପଣ ଯଦି କିଛି ଟିକେ ତାକୁ ଭଲ ଦେବାକୁ ଚାହୁଁଛନ୍ତି, କୌଣସି ଷ୍ଟଫିଂ କରିକି ପରଟା, ତ ଆଳୁ ସିଝେଇକି ରଖନ୍ତୁ ରାତିରେ କି ପରିବାକୁ ଗ୍ରେଟ୍ କରିକି ତାକୁ ଭାଜିକି ରଖନ୍ତୁ। ସକାଳେ ଆପଣ ଖାଲି ଫଟାଫଟ ଯେମିତି ଯେଉଁଟା ହେଇପାରିବ କରିକି ପିଲାକୁ ଦେଇପାରିବେ, ଯେଉଁଟା ପିଲା ବି ଖୁସିରେ। ତାପରେ ପିଲାଙ୍କୁ ଆଜିକାଲି କ'ଣ ଟିକେ ଇଣ୍ଟରେଷ୍ଟିଂ ଦରକାର। ଇଣ୍ଟରେଷ୍ଟିଂ, ସେମାନେ ବାହାରେ ଦେଖୁଛନ୍ତି ଚିଜ୍ ଫିଜ୍ ପକେଇକି, ବହୁତ ସସ୍ ଫସ୍ ପକେଇକି ଟେଷ୍ଟି କରିକି ଦିଆହେଉଛି। ତ ମମିମାନଙ୍କୁ ବି ଟିକେ ଇନୋଭେଟିଭ୍ ହେଇକି, ଟିକେ ଚିଜ୍ ପକେଇକି ଆଉ ଟିକେ ଟିକେ କଲରଫୁଲ୍, ମାନେ ବିଭିନ୍ନ ପ୍ରକାରର ଯେମିତି କଲର୍ କ୍ୟାରୋଟ୍ ହଉ କି ମାନେ କଲରଫୁଲ୍ ପରିବା ଟିକେ ଆଣିକି ପିଲାମାନଙ୍କୁ ଟିକେ ଇଣ୍ଟରେଷ୍ଟିଂ କରିକି ଦେଲେ ନିଶ୍ଚିତ ଭାବରେ ପିଲା ଖାଇବ। ଆଉ ୟାସ୍ମିନ୍ ମ୍ୟାମ୍ ସମସ୍ତଙ୍କୁ ଫିଟ୍ ରଖିବା ପାଇଁ କରନ୍ତି, ଆଉ ନିଜେ ଆଜି ପର୍ଯ୍ୟନ୍ତ ଏତେ ଫିଟ୍ ରହିବାର ରାଜ କ'ଣ? ଏଇଟା ତ ଗୋଟେ ଆଇରନି। ମୁଁ ଏତେ ଫିଟ୍ ଅଛି କି ନାହିଁ କେଜାଣେ ମୁଁ ଜାଣିନି, କିନ୍ତୁ ମୋର ଏ ଫିଟନେସ୍ ନିଶ୍ଚିତ ଭାବରେ ସବୁଦିନ ମୁଁ କିଛି କିଛି କରେ। କାରଣ ସେ ଯେଉଁ କହନ୍ତି ନା, ଥରେ ଠୋକର ପାଇଲା ପରେ, ମୁଁ ଯେହେତୁ ରିଏଲାଇଜ୍ କଲି, ମୁଁ ମୋର ଯେଉଁ ମେଡ଼ିକାଲ ଇସ୍ୟୁଜ୍ ହେଲା, ମୁଁ ଏତେ ରିଏଲାଇଜ୍ କଲି ଯେ ହେଲ୍ଥଟା କେତେ ଇମ୍ପୋର୍ଟାଣ୍ଟ। ତାପରେ ମୁଁ ମୋର 40sରେ ମୋର ବିଜନେସ୍ ଷ୍ଟାର୍ଟ କଲି ଆଉ 40sରେ ଷ୍ଟାର୍ଟ କରିକି ମୁଁ ଏବେ 50ର। ତ ମୁଁ ଏଇ 50sରେ ଫିଟ୍ ଅଛି, ହଁ। ମୋର କିଛିଟା ସାଙ୍ଗକୁ ଯଦି ମୁଁ ଦେଖେ ତ ମୁଁ ମୋତେ ଲାଗେ କି ହଁ, ମୁଁ ଫିଟ୍ ଅଛି। କିନ୍ତୁ କିଛି ପରିମାଣରେ ମୋର ବି କିଛି କିଛି ପ୍ରୋବ୍ଲେମ୍ ଅଛି। ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ଇଏ ପ୍ରୋବ୍ଲେମ୍ ଅଛି, କିଛି କିଛି ମୋର ବି ପ୍ରୋବ୍ଲେମ୍ ଅଛି, ଯେଉଁଟା ମୁଁ ଚାହୁଁଛି। କିନ୍ତୁ ଯଦି ମୁଁ 20sରୁ ଷ୍ଟାର୍ଟ କରିଥାନ୍ତି, ମୁଁ କହିବି ଆଜିକାଲିକା ପିଲାମାନଙ୍କୁ ଯେ ଆପଣମାନେ ସବୁ 20s, 25ରୁ ହେଲ୍ଥ କନସିୟସ୍ ହୁଅନ୍ତୁ। ଆପଣଙ୍କ ଖାଇବା ଆଉ ଏକ୍ସରସାଇଜ ପ୍ରତି ଧ୍ୟାନ ଦିଅନ୍ତୁ। ନହେଲେ ଏମିତି ଆମ ମୋ ଭଳିଆ 50sରେ ଆସିକି ହଇରାଣରେ ପଡ଼ିବେନି। ଯେମିତି ଦେଖୁଥିଲେ କି ୟାସ୍ମିନ୍ ମ୍ୟାମ୍ କହୁଥିଲେ କେମିତି ସୁସ୍ଥ ରହିବେ, କେମିତି ଡାଏଟ୍ ମେଣ୍ଟେନ୍ କରିବେ, କ'ଣ ଖାଇବା ଦ୍ୱାରା ଶରୀର ସବୁବେଳେ ସୁସ୍ଥ ରହିବ। ତେବେ ନିହାତି ଏହି ଡାଏଟ୍କୁ ସବୁବେଳେ ମେଣ୍ଟେନ୍ କରନ୍ତୁ ଏବଂ ନିଜେ ଭଲ ଖାଦ୍ୟ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।